ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ଥିଲା ରଜ ସଂକ୍ରାନ୍ତି। ମୁଁ ରେଡ଼ି ହେଇକିନା କିଚେନ୍କୁ ଆସିଗଲିଣି। ଚାଲିଛି ରୋଷେଇ। ବୋଉଙ୍କୁ ଏପଟେ କିନା ମୁଁ କହିଥିଲି ଇଟିଲି କରିବି ବୋଲି, ଟିକେ ବିରି ଚାଉଳ ବାଟି ଦେଇକି ଥୋଇ ଦେଇଛି। ସେପଟେ ବୋଉ ନଡ଼ିଆ କରିଦେଲେ। ମୁଁ ଟିକେ ଚିନିକୁ ପକେଇଲି, ଚିନି ପକେଇକି ମିଶେଇକି ରଖିଦେଲି। ଏପଟେ ଆଣ ବି ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ କେମିତି ରଜ ପାଳିଲେ, ସରି, ମୋତେ କହିବେ ପ୍ଲିଜ୍। କେହି ତ କମେଣ୍ଟ କରୁନାହାନ୍ତି। ଆଉ ଦେଖନ୍ତୁ, ଆମର ପିଠା ପାଇଁ ମୁଁ ଏଠି ନଡ଼ିଆ ଆଉ ଚିନିକୁ ଗୋଳେଇ ଦେଲି। କିଏ କିଏ ଗୁଡ଼ ଦେଇକିନା କରନ୍ତି, ମୁଁ ଏଇଟା ଚିନି ଦେଇକି ପାଗ କରିକି କରିଛି। ଆଉ ଏପଟେ ନା ମୁଁ ତରତର ଏଇଥିପାଇଁ ହେଉଛି, କାହିଁକିନା ସେଠି ଗରମ ପାଣି ଫୁଟିଗଲାଣି। ଏ ଯେଉଁ ସବୁଥିରେ ମୁଁ ତେଲ ମାରିଦେଲି ଟିକେ, ଚଞ୍ଚଳ ଚଞ୍ଚଳ ଭଲକି ମାରିଦେଲା ପରେ ତାପରେ ନା ଟିକେ ଟିକେ ଆଣ ମୁଁ ତାପରେ ଏମିତି ଖୋପରେ ଥୋଇଦେଲି। ତାପରେ ନଡ଼ିଆ ପୁର ଦେଇସାରିକି ତାପରେ ନା ପୁଣି ଟିକେ ଆଣ ଦେଇଦେଲି। ଦେଇଦେଲେ ସେ କ'ଣ ହେବ କି ଭିତରେ ରହିବ। ଜଣେ ଜଣେ କ'ଣ କରନ୍ତି, ଉପରେ ବି ରଖନ୍ତି। ମୁଁ କ'ଣ କଲି, ତା ତଳେ ଟିକେ ରଖିଦେଇକିନା ପୁଣି ମଝିରେ ପୁର ଦେଇକି ପୁଣି ତାପରେ ଦେଇଥିଲି। କିନ୍ତୁ ପିଠାଟା ଭାରି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ନରମ, ପୁରା ସଫ୍ଟ ହେଇଥିଲା। ଖାଲି ପିଠା କରିଥିଲି, ତରକାରୀ କରିନଥିଲି। ଆଉ ପିଠାଟା କେମିତି ହେଇଥିଲା କ'ଣ ଦେଖନ୍ତୁ। ଆଉ ଆପଣମାନେ ବି କେମିତି ବନାଉଛନ୍ତି କହିବେ। କେହି ତ କମେଣ୍ଟ କରୁନାହାନ୍ତି। ଆଉ ଦେଖନ୍ତୁ ମୋତେ, ମୁଁ କେତେ ଷ୍ଟାଇଲ୍, କେଡ଼େ ସୁନ୍ଦର ମୁଁ ପିଠା ବନାଉଛି ଦେଖନ୍ତୁ। ଆପଣମାନେ କେବେ କରିନଥିବେ, ଶିଖନ୍ତୁ ମୋଠୁ ପିଠା। ଆଉ ମୁଁ ଏ ରଜରେ ନାଲି ଶାଢ଼ୀଟା ପିନ୍ଧିଛି, କେମିତି ଦେଖାହେଉଛି କହିବେ ପ୍ଲିଜ୍ କମେଣ୍ଟ କରିକି। ଆଉ ଆପଣମାନେ କ'ଣ ସବୁ କଲେ ମୋତେ କହିବେ। ଏବେ ତ ପିଠା ରେଡ଼ି ହେଇଗଲା। ମୁଁ ଏଠି ଘୋଡ଼େଇ ଦେଲି। ଠିକ୍ 5 ମିନିଟ୍ ପରେ ଖୋଲିକି ତାକୁ କାଢ଼ିଦେଲି। ବଢ଼ିଆ ପୁରା ଚାମଚରେ ଏମିତି ଖୋଳିକି କାଢ଼ୁ କାଢ଼ୁ ସାଙ୍ଗେ ସାଙ୍ଗେ ବାହାରିଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଏଇନା ଚିପିକି, ପୁରା ନରମ ନରମ ହେଇଥିଲା। ପୁରା ଗରମ ଗରମ ପିଠା ପୁରା ଖାଇଲୁ, ପୁରା ମସ୍ତ।